ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସିଗଲା ଏକ ବଡ଼ ଘୋଷଣା। ଏବେ ଏମାନଙ୍କୁ ମିଳିବାକୁ ଯାଉଛି ଭତ୍ତା ସହିତ ଅନ୍ୟାନ୍ୟ ସୁବିଧା। ଏନେଇ ମଧ୍ୟ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କ'ଣ ରହିଛି ଅଙ୍ଗନବାଡି କର୍ମୀଙ୍କ ପାଇଁ ନୂଆ ସୁବିଧା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଅଙ୍ଗନବାଡି କର୍ମୀଙ୍କୁ ଆର୍ଥିକ ଶୋଷଣ ବନ୍ଦ ଓ ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନ କଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବ ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ତେବେ ଆଜି ଏଆଇଟିୟୁସି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୋର୍ଚ୍ଚା ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ସରକାର ଆପ୍ରେ ବିଭିନ୍ନ ଭିଡିଓ ସମ୍ବଳିତ ତଥ୍ୟ ତଥା ଅଙ୍ଗନବାଡି କେନ୍ଦ୍ରର ଫଟୋ କ୍ୟାପସନ୍ ସହ ଛତୁଆ ଏବଂ ଅଣ୍ଡା ପ୍ରଦାନ ବେଳର ଫଟୋ ଅପଲୋଡ୍ ଇତ୍ୟାଦି କାର୍ଯ୍ୟଭାର ଲଦୁଛନ୍ତି। ସରକାର ପକ୍ଷରୁ ଯେଉଁ ମୋବାଇଲ ଫୋନ୍ 2019 ମସିହାରୁ ପ୍ରଦାନ କରାଯାଇଛି, ତାହା ଏବେ ବ୍ୟବହାର ଉପଯୋଗୀ ନୁହେଁ। ଏପରିକି ଅନେକ ଗ୍ରାମରେ କୌଣସି ମୋବାଇଲ ନେଟୱାର୍କ ନାହିଁ। ତେବେ ସେହି ଅଞ୍ଚଳର ଅଙ୍ଗନବାଡି କର୍ମୀମାନେ ଅନଲାଇନ୍ ଡାଟା ଅପଲୋଡ୍ କରିବା ଅସମ୍ଭବ। ତେବେ ରିଚାର୍ଜ ବାବଦରେ ବାର୍ଷିକ 1000 ଟଙ୍କା ମିଳୁଥିବା ବେଳେ ଏବେ ଅଧିକାଂଶ ନେଟୱାର୍କରେ ଦୈନିକ 2 ଜିବି ହାରରେ ଡାଟା ସହ ଭଏସ୍ କଲ୍ ପାଇଁ ବର୍ଷକୁ 4537 ଟଙ୍କାରୁ ଅଧିକ ରିଚାର୍ଜ କରିବାକୁ ପଡୁଛି। ତେଣୁ 5G ପ୍ରଯୁକ୍ତି ସହ ମୋବାଇଲ ଓ 5G sim ସହ ଦୈନିକ 2 ଜିବିରୁ ଅଧିକ ହାରରେ ଡାଟା ରିଚାର୍ଜର ବଜାର ମୂଲ୍ୟରେ ଅର୍ଥ ପ୍ରଦାନ କରାଯାଉ। ସେହିଭଳି ପ୍ରାକ ବିଦ୍ୟାଳୟ ଶିଶୁମାନଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ ଏସ୍ଏନ୍ପି ଓ ଟିଏଚ୍ଆର୍ ଦର ସଂଶୋଧନ କରାଯାଉ। ତେବେ ଗତ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଭତ୍ତା ବୃଦ୍ଧି ସମେତ ଅନ୍ୟାନ୍ୟ ଦାବି ତୁରନ୍ତ ପୂରଣ କରାଯାଉ ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ତେବେ ସାମ୍ବାଦିକ ସମ୍ମିଳନୀରେ ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଏ ସୂଚନା ମଧ୍ୟ ଜାରି ହୋଇଛି। ତେବେ ଡିସେମ୍ବର 19 ତାରିଖରେ ବିଧାନସଭା ଘେରିବେ ଅଙ୍ଗନବାଡି କର୍ମୀ ଏ ସମସ୍ତ ପ୍ରତିଶ୍ରୁତି ନେଇ।